ଗରିବ ସେବା ସଦନ ଆନୁକୂଲ୍ୟରେ ଭିନ୍ନକ୍ଷମକୁ ଶୀତବସ୍ତ୍ର ପ୍ରଦାନ। ସ୍ଥାନୀୟ ଶାଳପଡ଼ାସ୍ଥିତ ଗରିବ ସେବା ସଦନ ଆନୁକୂଲ୍ୟରେ ଗରିବ ଭିନ୍ନକ୍ଷମମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଛି। ଗରିବ ସେବା ସଦନର ଆବାହକ ଡକ୍ଟର ଶମ୍ଭୁନାଥ ରାଉତଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ କ୍ଷୀରୋଦ ସ୍ୱାଇଁ, ସମାଜସେବୀ ଗୋଲକ ଜେନା, ଆଇନଜୀବୀ ରମେଶ ସାହୁ, ଗରିବ ସେବା ସଦନର କର୍ମକର୍ତ୍ତା ସୌଭାଗ୍ୟ ରାଉତ ଏବଂ ମାନସ ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ଭିନ୍ନକ୍ଷମମାନଙ୍କୁ କମ୍ବଳ ବଣ୍ଟନରେ ସହଯୋଗ କରିଥିଲେ। ଦୀର୍ଘ 35 ବର୍ଷର ଏହି ଅନୁଷ୍ଠାନ ପ୍ରତ୍ୟେକ ବର୍ଷ ଶୀତଦିନେ ଆନନ୍ଦପୁର ଏବଂ ଘସିପୁରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳର ଭିନ୍ନକ୍ଷମ, ଗରିବ, ନିଷ୍ପେଷିତ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା ସହ ଶୀତବସ୍ତ୍ର ଯୋଗାଇ ଆସୁଛି। କାର୍ଯ୍ୟକ୍ରମ ଚାଲିଛି ଗରିବ ସେବା ସଦନ 1990 ମସିହାଠୁ। ଆନନ୍ଦପୁର ଉପଖଣ୍ଡ ନୁହେଁ, ସାରା ଜିଲ୍ଲାରେ ବିଭିନ୍ନ ସମୟରେ ବନ୍ୟା, ବାତ୍ୟା, କାହାର ଘର ପୋଡ଼ି ବା ଗୋଟେ ଦୁଃଖୀ ରଙ୍କି ଲୋକର ଗୋଟେ ବିପଦ, ମେଡ଼ିକାଲ କେସେସରେ ଇଏ ସବୁବେଳେ 1990 ମସିହାଠୁ ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରି ଆସୁଛି। ଆଉ ଇଏ ସରକାରଙ୍କର ବିନା ସହାୟତାରେ, କୌଣସି ସରକାରଙ୍କର ଏପର୍ଯ୍ୟନ୍ତ ଗୋଟେ ବିନା ଆଲଟମେଣ୍ଟରେ ମଧ୍ୟ ଆମର ଯେଉଁ ଗରିବ ସେବା ସଦନର 200 ଯେଉଁ ସଦସ୍ୟ ସଦସ୍ୟ ଅଛନ୍ତି, ଯୁବକମାନେ ଅଛନ୍ତି, ସେମାନଙ୍କର ସ୍ନେହ ଦାନରେ ଏଇ କାର୍ଯ୍ୟକ୍ରମ ଆମର ସବୁ ହୁଏ। ଆମେ ପ୍ରତ୍ୟେକ ବର୍ଷ ମଧ୍ୟ ଏଇ ଶୀତ ଦିନରେ ଯେତେ ସବୁ ନିଷ୍ପେଷିତ ଦିବ୍ୟାଙ୍ଗ ଲୋକ, ବୃଦ୍ଧା ଲୋକ, ବିଧବା ଲୋକ, ଗରିବ ଲୋକ ଯେଉଁ ଥାଆନ୍ତି, ଆମେ ବିଭିନ୍ନ ଗାଁରେ ତାଙ୍କୁ ଚିହ୍ନଟ କରୁ ଏବଂ ତାଙ୍କୁ ଏଇ ଜାଗାକୁ ଡାକୁ। ବିଭିନ୍ନ ସମୟରେ ମଧ୍ୟ ଆମର ପଣ୍ଡାପଡ଼ା ହଉ, ଘଟଗାଁ ହଉ ବା ଆମର ଏଇ ଆନନ୍ଦପୁର ଉପଖଣ୍ଡର ଅନ୍ୟ କେଉଁ ବାଲିପାଳ ହଉ, ମଙ୍ଗଳପୁର ହଉ କି ଆମର ଧକଠା ହଉ, ଏ ଜାଗାରେ ଆମେ କାର୍ଯ୍ୟକ୍ରମ କରିବା ସହିତ ଆମର ଯେଉଁଟା ପ୍ରାଇମା ଫାସି ଘର ଯେଉଁଠି ଅଛି ଆମର ଗରିବ ସେବା ସଦନ ଶାଳପଡ଼ାରେ, ଏ ଜାଗାରେ ମଧ୍ୟ ଆମେ କାର୍ଯ୍ୟକ୍ରମ କରୁ। ଶୀତ ଆସିଲେ କିଛି ଗରିବ ଲୋକଙ୍କୁ ଆମେ ଶୀତ ବସ୍ତ୍ର ପ୍ରଦାନ କରୁ। ଆଉ ସବୁଠୁ ବଡ଼ ଖୁସିର କଥା, ଆପଣମାନେ ଜାଣି ଖୁସି ହେବେ ଯେ ଏ ବର୍ଷ ମଧ୍ୟ ବି ଆମେ 2025 ମସିହାରେ ଆମେ ମଧ୍ୟ କିଛି ଗରିବ ଲୋକଙ୍କୁ ବିଭିନ୍ନ ଜାଗାର ଚିହ୍ନଟ କରିଛୁ। ବୃଦ୍ଧ, ବିଧବା, ନିଷ୍ପେଷିତ, ଅବହେଳିତ ଏବଂ ଦିବ୍ୟାଙ୍ଗ, ଏମାନଙ୍କୁ ସବୁ ଏକତ୍ରିତ କରିକି ଆଜି ଆମେ ସେ କମ୍ବଳ ଦେଉଛୁ। ଆଉ ବିଶେଷ ଭାବରେ ଏ ଅଞ୍ଚଳର ଯେଉଁମାନେ ଅଛନ୍ତି ସିନିୟର ଲୋକ, ମୋ ପାଖରେ ଆପଣମାନେ ଦେଖିପାରୁଥିବେ। ପାଳ ପଞ୍ଚାୟତରୁ ଆସିଥିଲି, କୃଷ୍ଣଚନ୍ଦ୍ର ସାହୁ ଆଜ୍ଞା। ଆମେ ସମ୍ପୁରାରୁ ଡକାଇଥିଲା, ଆମକୁ ଏଇ ଶୀତ ପାଇଁ ଏଇ ଜିନିଷ ସବୁ ଦଉଛନ୍ତି। ଘର ପୋଡ଼ିରେ କମଳ ଆଉ 20 ବର୍ଷ ହେଲା ଆମକୁ ଦେଲେନି। ଆଉ ଖାଇବା ପିଇବା ସବୁ ସୁବିଧା ଆଜ୍ଞା ଶମ୍ଭୁ ବାବୁ ଆମର ବୁଝୁଛନ୍ତି। ମୁଁ ଆନନ୍ଦପୁର 5 ନମ୍ବର ୱାର୍ଡ଼ ଘସିପୁରା କେଉଁଝର ଡିଷ୍ଟ୍ରିକ୍ଟରୁ ଏପଟ ଶମ୍ଭୁ ସାର୍ଙ୍କର କମଳ ପ୍ରଦାନ ପାଇଁ ପ୍ରତିକୂଳ ପରିସ୍ଥିତିରେ ମୁଁ କମ୍ବଳ ପାଇ ବହୁତ ଉପକୃତ ହେଲି। ଆଉ 5 7 ବର୍ଷ ହେଲା ଏ କମ୍ବଳ ମୁଁ ତାଙ୍କରି ସାହାଯ୍ୟରେ ମୁଁ ଚାଲୁଛି। ଆଉ ବହୁତ ପ୍ରେରଣାଦାୟୀ ସିଏ, ଆଉ ବହୁତ ଲୋକଙ୍କର ଦୁଃଖ ଦୁର୍ଦ୍ଦଶାକୁ ସିଏ ଦୂର କରନ୍ତି। ଶମ୍ଭୁନାଥ ରାଉତ ଭାଇ, ଆମେ ତାଙ୍କୁ ସମ୍ବର୍ଦ୍ଧନା ଜଣାଉଛୁ।